ଓଡ଼ିଶାର ଜନସାଧାରଣ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ପ୍ରତାପ ଜେନା କୋଉଦିନ ଗିରଫ ହେବେ? ସେବେ ଯାଙ୍କେ ଏ ଯୋଉ ଆନ୍ଦୋଳନର ନିଆଁ ଆମର ଅବ୍ୟାହତ ରହିବ, ଅବିରତ ଭାବରେ ଚାଲିବ। ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଶାବାସୀଙ୍କୁ ତାଙ୍କ ନ୍ୟାର୍ଯ୍ୟ ଅଧିକାର ଦେବା ପାଇଁ ଆମେ ସମସ୍ତେ ଏମିତି ଲଢି ଚାଲିବା। ଇଏ ପ୍ରତାପ ଜେନାକୁ ଜେଲ କାରାଦଣ୍ଡ ଭୋଗେଇବା ପର୍ଯ୍ୟନ୍ତ ଆମ ଲଢେଇ ଜାରି ରହିବ। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବାନ୍ଧ, ପ୍ରତାପ ଜେନାଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କର। ମହଙ୍ଗା ଡବଲ ମର୍ଡର ଘଟଣାରେ ଅଭିଯୁକ୍ତ ନମ୍ବର 13 ଥିବା ପ୍ରତାପ ଜେନାଙ୍କୁ କାହିଁକି ସୁରକ୍ଷା ଦିଆଯାଉଛି, ଏପରି ପ୍ରଶ୍ନ କରି ବିଧାନସଭା ଆଗରେ ବିଜେପିର ହାଲ୍ଲା ବୋଲ। ଚାରି ଦିନ ଧରି ମହଙ୍ଗାରୁ ଆରମ୍ଭ ହୋଇଥିବା ସଦ୍ଭାବନା ପଦଯାତ୍ରା ସହ ନ୍ୟାୟ ପାଇଁ ଆଜି ବିଧାନସଭା ଘେରାଉ କରିଥିଲା ବିଜେପି। ବିଜେପି ପ୍ରଶ୍ନ କରିଛି, ଆଇନ ସବୁବେଳେ ତା ବାଟରେ ଯିବା କଥା କୁହାଯାଉଥିବା ବେଳେ ଆଇନ କାହିଁକି ତା ବାଟରେ ଯାଉନାହିଁ? ଡିଜି ଅଫିସ ଘେରାଉ ସମୟରେ ଡିଜିପି ଦେଇଥିବା ପ୍ରତିଶ୍ରୁତି ପୂରଣ କରୁନାହାନ୍ତି। ମହଙ୍ଗା ଡବଲ ମର୍ଡରର 13 ନମ୍ବର ମୁଦାଲା କେବେ ଗିରଫ ହେବେ? ଜଣେ ମନ୍ତ୍ରୀ ପଦବୀରେ ରହିଲେ ତଦନ୍ତ ଠିକ ବାଟରେ ହେବ କି? ତମେ ଯୋଜନାକୁ ବାଟ ବଣା କରୁଛ, ତମେ ଯୋଜନାକୁ ଅନିୟମିତତାର ରାସ୍ତାରେ ଠେଲି ଦେଇଛ, ଓଡ଼ିଶାର ଗରିବ ଲୋକଙ୍କୁ ତାଙ୍କ ହକ ଛଡେଇଛ ତମେ। ଆଜି ଯେତେବେଳେ ତାକୁ ବିରୋଧ କରିବା ପ୍ରକ୍ରିୟା ଆରମ୍ଭ ହେଲା, ସେ ବିରୋଧ କରିବା ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ପ୍ରତିହିଂସା ପରାୟଣ ହେଲ ତମେ। ନବୀନ ସବୁବେଳେ କୁହନ୍ତି ଆଇନ ତା ବାଟରେ ଯିବ, ଏ ପ୍ରତାପ ଜେନାଙ୍କୁ ଆଇନ କୁଆଡେ ଗଲା କି? ଘଟଣା ବେଳେ ଆଇନ କୁଆଡେ ପଳେଇ ଯାଉଛି? କୋଉ ରେଷ୍ଟୁରାଣ୍ଟ କୋଉ ହୋଟେଲ ଯାଇକି ଶୋଇ ପଡୁଛି ଆଇନ? ବିଧାନସଭାକୁ ବାବୁ ଆସୁନାହାନ୍ତି, ସୁନ୍ଦରଗଡ଼ ଯାଉଛନ୍ତି, କରୋନା ନାହିଁ ସେଠି। ଇଏ ଭାରତୀୟ ଜନତା ପାର୍ଟି, ଇଏ ପୋଲିସର ନାଲି ଆଖରେ ଡରି ଯାଇ ନାହିଁ। ପୋଲିସର ବନ୍ଧୁ ମାନେ ଏଇଠି ଅଛନ୍ତି, ପୋଲିସ ପ୍ରଶାସନ ଆଜି ବାଟ ବଣା ହେଇଛି। ଆମେ ସମସ୍ତେ ଯାଇଥିଲେ ଡିଜି ଅଫିସକୁ, 3 ଘଣ୍ଟା ଡିଜିଙ୍କୁ ଘେରାଉ କରିଥିଲେ, ଡିଜି ଜବାବ ଦେଇଥିଲେ, ଆମକୁ ଜବାବ ଦେଇଥିଲେ 10 ଦିନ ଭିତରେ ତଦନ୍ତ ପରିସରଭୁକ୍ତ କରି। ଗୋଟିଏ ପଟେ ବିଧାନସଭା ବାହାରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର କରିବା ଦାବି ନେଇ ବିଶାଳ ଶୋଭାଯାତ୍ରା, ସେପଟେ ବିଧାନସଭା ଭିତରେ ମଧ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ବିରୋଧୀଙ୍କ ଅଭିଯୋଗ, ଜଣେ ମନ୍ତ୍ରୀଙ୍କ ନାଁରେ ଏପରି ଅଭିଯୋଗ ଥିବା ବେଳେ ସେ କିପରି ପଦବୀରେ ରହିଛନ୍ତି, ସେ 13 ନମ୍ବର ଅଭିଯୁକ୍ତ ହୋଇଥିବା ବେଳେ ତାଙ୍କୁ କାହିଁକି ଗିରଫ କରାଗଲା ନାହିଁ, ସେପଟେ ଏହାର ଜବାବ ରଖିଛି ବିଜେଡି। ପ୍ରଫୁଲ୍ଲ ବିଶ୍ୱାଳକୁ ପଛରେ ଯେଉଁ ଗାଡ଼ି ଚପେଇକି ମାରି ଦେଇଛନ୍ତି, ୟା ପାଖରେ ତଥ୍ୟ ଥିବା କଥା, ଆପଣଙ୍କର ବରାଳଙ୍କ ପୁଅ ସାଙ୍ଗରେ କଥା ହେଇଥିବା କଥା, ଆପଣ ମୋବାଇଲର ନମ୍ବରର ଘୁରିବୁଲା ମୋବାଇଲରେ ଆପଣ ସମସ୍ତଙ୍କୁ ଜଣା ଅଛି। ତେଣୁ ମନ୍ତ୍ରୀ ଏଇଠି ସମ୍ପୃକ୍ତ ଥିବା କାରଣରୁ ନୈତିକତା ଦୃଷ୍ଟିକୋଣରୁ ସେ ରେଜିଗ୍ନେସନ ଦେବାର ଆବଶ୍ୟକତା ଅଛି, କାରଣ ତଦନ୍ତ ସମୟରେ ଉଚ୍ଚ ପଦରେ ବସିଥିବା ଲୋକଙ୍କୁ ତଦନ୍ତ କଲେ ତାର ଦିଗ ଅଲଗା ଆଡ଼କୁ ଯାଇପାରେ, ଏ ସମ୍ଭାବନାକୁ ଅନୁଭବ କରିକି ତାଙ୍କୁ ପଦରୁ ଖସେଇକି ତାକୁ ତ ପଚରା ଉଚରା କଲେ ଫଳାଫଳ ଠିକ୍ ହେବ ବୋଲି ମୁଁ ଅନୁଭବ କରୁଛି। ତେଣୁ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ରିଜିଗ୍ନେସନ ଦିଅନ୍ତି। ସେ ମର୍ଡର କରୁଥିବେ, କରାଉଥିବେ ଏବଂ ନବୀନ ନିବାସକୁ ଆସିବେ ତାଙ୍କର ମୁକ୍ତି ପାଇଁ। ମାନ୍ୟବର ପ୍ରତାପ ଜେନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଥିବା ନିବାସୀ ସ୍ଥାନର ମର୍ଯ୍ୟାଦାକୁ ବି କ୍ଷୁର୍ଣ୍ଣ କରୁଛନ୍ତି, ଏବଂ ଯେହେତିକି ତାଙ୍କର ନାଁରେ ଡବଲ ମର୍ଡର କେସ୍ରେ ନାଁ ଲିଷ୍ଟରେ 13 ନମ୍ବରରେ ଅଛି, ସେଥିପାଇଁ ତତ୍କାଳ ଇମିଡ଼ିଏଟଲି ସେ ରିଜାଇନ୍ କରିଦେଲେ ନିଶ୍ଚିତ ଭାବରେ ଇନକ୍ୱାରି ତଦନ୍ତ ନିଷ୍ପକ୍ଷ ହୋଇପାରିବ ବୋଲି ଆଜି ଆମେ ସମସ୍ତେ ଦାବି କରୁ। ବିଧାନସଭା ସେ ଘେରାଉ କରିବାକୁ ଆସୁଛନ୍ତି, ସେ ବୁଲୁ ପ୍ରଧାନଙ୍କୁ ତୁରନ୍ତ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ବୁଲୁ ପ୍ରଧାନଙ୍କୁ ତୁରନ୍ତ ଗିରଫ କରାଯାଉ, ତା ନାଁରେ ସଙ୍ଗୀନ ଅଭିଯୋଗ ବିଭିନ୍ନ ସମୟରେ ଅଛି, ବିଭିନ୍ନ ମାମଲା ରହିଛି, ଏବଂ ମହାଙ୍ଗାବାସୀ ଜାଣିଛନ୍ତି ଯେ ବୁଲୁ ପ୍ରଧାନ ଜଣେ ଗୁଣ୍ଡା ଶ୍ରେଣୀୟ ଲୋକ। 2014 ମସିହା ଫେବୃଆରୀ ମାସ 28 ତାରିଖରେ ମହାଙ୍ଗା ମାଟିର ପୁଅ ଦୀପ୍ତିକାନ୍ତ ସାହୁଙ୍କୁ ହତ୍ୟା କରାଗଲା।
ତାଙ୍କର ପରିବାର ଲୋକ ଏହି ଘଟଣାରେ ସିଧା ସିଧା ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ନେଇ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ମାମଲାର ତଦନ୍ତ କରିବା ପରିବର୍ତ୍ତେ ମୁଖ୍ୟ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଇଲା। 2018 ମସିହାରେ ଆବାସ ମହାଘଟଲା ଉପରେ ମୁହଁ ଖୋଲିଥିବା ମହାଙ୍ଗା ମାଟିର ପୁଅ ବିକାଶ ଜେନାଙ୍କୁ ହତ୍ୟା କରାଗଲା, ଆଉ ହତ୍ୟାକାରୀକୁ ଗିରଫ କରାଗଲା ନାହିଁ, ବରଂ ଅଭିଯୁକ୍ତ ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଖରେ ରହି ସଭା ସମିତିରେ ଭାଷଣ ମାରିଲେ, ଆଉ ପରିବାର ଲୋକ ଏଥିରେ ମନ୍ତ୍ରୀଙ୍କ ସମ୍ପୃକ୍ତି କଥା କହିଥିଲେ ମଧ୍ୟ ତାଙ୍କ ବିରୋଧରେ ଆକ୍ସନ ହେଲା ନାହିଁ। 2021 ମସିହା ବର୍ଷ ଆରମ୍ଭରୁ ମହାଙ୍ଗା ହେଲା ରକ୍ତରଞ୍ଜିତ, ଗଡ଼ିଲା ଦୁଇ ଦୁଇଟି ମୁଣ୍ଡ। ପୂର୍ବତନ ବ୍ଲକ ଚେୟାରମ୍ୟାନ କୁଳମଣି ବରାଳ ଓ ଦିବ୍ୟ ସିଂ ବରାଳଙ୍କୁ ଅମାନବୀୟ ଭାବେ ହତ୍ୟା କରାଗଲା, ଆଉ ଏହି ହତ୍ୟାରେ ସିଧା ସିଧା ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଆସିଥିଲେ ମଧ୍ୟ ଏଯାଏଁ ତାଙ୍କୁ କରାଗଲା ନାହିଁ ଗିରଫ। ଭୁବନେଶ୍ୱରରୁ ସୁଶାନ୍ତ ସାହୁ, ସନ୍ତୋଷ ଜେନା ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ, ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ, ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।